ଯିଏ ଯୋଉ ଜାଗାରୁ ଭାଇ ଭିଡ଼ିଓ ଦେଖୁଛନ୍ତି ଆପଣ ମୋତେ ଖରାପ କୁହନ୍ତୁ ଭଲ କୁହନ୍ତୁ, ମୋତେ କିଛି ଫରକ ପଡ଼ୁନି ଭାଇ। ମୁଁ ମୋ ବିଜନେସ୍ କରୁଛି। ଆପଣମାନେ ଯୋଉ ହଁ ଗ୍ରାମାଞ୍ଚଳରେ ଅଛନ୍ତି ମୁଁ ବୁଝିପାରୁଛି, ଟିକେ ରିଲାଏବୁଲ୍ ହବା ଦରକାର। ବୁଢ଼ାବୁଢ଼ୀ ଲୋକ ଆସୁଛନ୍ତି, ଭଲ ମନ୍ଦ କାମ ଫାମ କରୁଛନ୍ତି, ଠିକ୍ ଅଛି, ଆପଣ ସାହାଯ୍ୟ କରୁଛନ୍ତି, ଠିକ୍ ଅଛି। କିନ୍ତୁ ଯୋଉମାନେ ଟାଉନ ଉପରେ ବିଜନେସ୍ କରୁଛନ୍ତି, ଜନସେବା କରୁଛନ୍ତି, ଜନସେବା ତ ନୁହଁ, ସେ ଜନସେବାରେ ତ ବହୁତ ଲୋକ ହଇରାଣ ହେଉଛନ୍ତି। ବହୁତ କେସ୍ ମୋ ପାଖକୁ ଆଉଛି, ଡେଲି କେସ୍ ମୋ ପାଖକୁ ଆଉଛି। କୋଉ ଜନସେବା କେନ୍ଦ୍ର ଭାଇ ମାନେ ପାସୱାର୍ଡ ଦଉନାହାନ୍ତି, କୋଉ ଜନସେବା କେନ୍ଦ୍ର ଭାଇ ମାନେ ୟୁଜର ଆଇଡି ଦଉନାହାନ୍ତି। ଠିକ୍ ଅଛି, ଦଉନାହାନ୍ତି, ସେଟା କଷ୍ଟମରର ଭୁଲ, ସେ ବି ଆଣୁନାହାନ୍ତି, କଷ୍ଟମରର ଭୁଲ। କିନ୍ତୁ ଏତେ ସର୍ଭିସ ଚାର୍ଜ କ'ଣ ପାଇଁ ନେଉଛନ୍ତି ଏଇଟା ମୁଁ ବି ବୁଝିପାରୁନି। କାମ କରିବାର ଅଛି ଭାଇ, କାମ କରନ୍ତୁ, କାମ କରିବାର ନାହିଁ ଭାଇ ଛାଡ଼ି ଦିଅନ୍ତୁ। ଗୋଟେ ଜଣଙ୍କ ସକାଶେ 10 ଜଣ ହଇରାଣ ହେଉଛନ୍ତି। ଜଣେ ରେଟ୍ କମ୍ କରୁଛି, ତା ଦେଖା ଦେଖି ଆଉ 5ଟା ଲୋକ ରେଟ୍ କମ୍ କରୁଛନ୍ତି। ନା ଆପଣ ବିଜନେସ୍ କରୁଛନ୍ତି ନା ଆମେ ବିଜନେସ୍ କରିପାରୁଛୁ।